नमस्कार बंधु माने आपणकर जदि कुंभ राशि होइथिले तेबे एही भिडियोटी आपणक पई बहुत अधिक गुरुत्वपूर्ण एवं बहुत अधिक स्पेशल कार्यक्रम मध्य रही अछि। एही कार्यक्रमटा आरंभ करिवा पूर्वरु आपणकर पई गोटे छोट अनुचिंताटे रहिछि। देखंतु आपणकर जीवन रे जेउ लोकमानंकु आपण भेटुछंती ता पछरे गोटे प्रमुख कारण रही अछि एवं ସେହି कारणटी ହେଉଛି ସେହି ଲୋକମାନେ ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ଆପଣଙ୍କ ସହିତ ଭେଟ ହୋଇପାରନ୍ତି କିମ୍ବା ତାଙ୍କ ଜୀବନ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିଥାଏ। ତେଣୁକରି ଏହାକୁ କ୍ରମିକ ସଂଯୋଗ ବୋଲି ମଧ୍ୟ କୁହାଯାଇଥାଏ। ତେଣୁକରି ଆପଣ ଜୀବନରେ ଯେଉଁ ବ୍ୟକ୍ତିମାନେ ସହିତ ଆପଣଙ୍କର ପରିଚିତ ହେଉଛି ଏବଂ ଯେଉଁ ବ୍ୟକ୍ତିମାନେ ଆପଣଙ୍କ ଜୀବନକୁ ଆସୁଛନ୍ତି ତାହା ପଛରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଥାଏ। ଦେଖନ୍ତୁ ବନ୍ଧୁମାନେ, ଆଜିର କାର୍ଯ୍ୟକ୍ରମଟି ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଅଛି। ଯଦି ଆପଣ ଚନ୍ଦ୍ର ରାଶି ଜାଣିନାହାନ୍ତି ତେବେ ମଧ୍ୟ ଆପଣ ନିଜର ନାମ ରାଶି ଅନୁସାରେ ଦେଖିପାରିବେ। ଦେଖନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା କି ଏହି 2025ର ଅନ୍ତିମ 3 ମାସକୁ ଆପଣ କି ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ଜୀବନଗତ ମାସ ଗୁଡ଼ିକ ଭଳି ସମାନ ପରିସ୍ଥିତି ନା ହେବ ନା କିଛି ପରିବର୍ତ୍ତନ ନୂଆ ବର୍ଷକୁ ଖୁସିର ସହ ସ୍ୱାଗତ କରିବେ ନା ମନରେ ବହୁତ ଅକୁହା କଥା ଧରି ବିଗତ ଦୁଃଖ କଷ୍ଟକୁ ସାଥିରେ ଧରି ଏହି 2025 ଭଳି 2026କୁ ମଧ୍ୟ ବଞ୍ଚି ରହିବା ପାଇଁ ଆପଣ ବଞ୍ଚିବେ। ବହୁତ ଗୁଡ଼ିଏ ଗଭୀର କଥାକୁ ବୁଝିବା ଏହି ଭିଡ଼ିଓ ମାଧ୍ୟମରେ ଏବଂ ଆଲୋଚନା କରିବା 2025 ବିଦାୟ ସମୟ କ'ଣ ଆମକୁ ଝୁଲାରେ ଦେଇ ବିଦାୟ ନେବ ତା ସହିତ ଜାଣିବା ଏହି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କିଭଳି ରହିବ, ଗ୍ରହ ଗୋଚର କିଭଳି ଫଳ ପ୍ରଦାନ କରିବ ଏବଂ ତାଙ୍କର ପ୍ରଭାବ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ। କାରଣ ଦେଖନ୍ତୁ ଏହି 3 ମାସରେ କର୍ମଦାତା, ନ୍ୟାୟର ଦେବତା ଶନି ଦେବତା ବକ୍ରୀରୁ ହେବେ ମାର୍ଗୀ ଏବଂ ଦେବଗୁରୁ ବୃହସ୍ପତି ମାର୍ଗୀରୁ ହେବେ ବକ୍ରୀ ଏବଂ ଏହା ଏକ ମହା ପରିବର୍ତ୍ତନ ରହିବ ଏବଂ ସମୟ ଅନୁସାରେ ସୂର୍ଯ୍ୟ, ରାହୁ, କେତୁ, ଶୁକ୍ର, ବୁଧ ମଧ୍ୟ ନିଜର କରିବେ ମହା ପରିବର୍ତ୍ତନ ଏବଂ ଏମାନେ ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ ଆପଣଙ୍କୁ ଛୋଟ ଛୋଟ ଡିଟେଲ ସହିତ ବୁଝାଇବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ଏବଂ ଆପଣ ବି ଈଶ୍ୱରଙ୍କୁ ମନରୁ ଭକ୍ତି କରୁଥିଲେ ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲିଖିଦେବେ। ବନ୍ଧୁମାନେ, ଆସନ୍ତୁ ଜାଣିବା ଅନ୍ତିମ 3 ମାସରେ ହେବାକୁ ଥିବା ମହାପରିବର୍ତ୍ତନ ବିଷୟରେ। ଦେଖନ୍ତୁ, ପ୍ରଥମ ଗୃହରେ ଆପଣଙ୍କର ରାହୁ, ଦ୍ୱିତୀୟ ଗ୍ରହରେ ଶନି, ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ସପ୍ତମ ଗୃହରେ କେତୁ ଏବଂ ଶୁକ୍ର, ଅଷ୍ଟମ ଗୃହରେ ସୂର୍ଯ୍ୟ ଏବଂ ନବମ ଗୃହରେ ମଙ୍ଗଳ ଏବଂ ବୁଧ ବିରାଜମାନ କରୁଛନ୍ତି। ଏବଂ ଏହିଭଳି ଗ୍ରହ ସ୍ଥିତିରେ ଆପଣଙ୍କର ଅକ୍ଟୋବର ମାସ ପ୍ରାରମ୍ଭରୁ ରହିବ। ତେବେ ସର୍ବପ୍ରଥମେ ଆପଣଙ୍କର ରାଶିର ସ୍ୱାମୀ ଶନିଦେବଟା ଠାରୁ ଆରମ୍ଭ କରିବା ଏବଂ ଦେଖନ୍ତୁ ଶନିଦେବ ଆପଣଙ୍କର ଦ୍ୱିତୀୟ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ସେଠାରେ ବକ୍ରୀ ସ୍ଥିତିରେ ରହିଛନ୍ତି। 28 ନଭେମ୍ବର ପର୍ଯ୍ୟନ୍ତ ବକ୍ରୀ ସ୍ଥିତିରେ ରହିବେ, ତାପରେ ସେହି ଗୃହରେ ମାର୍ଗୀ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଶନିଙ୍କର ଏହି ଯେଉଁ ଲୁକାଛୁପି ଖେଳ ଚାଲିଛି ଏହା କିପରି ଭାବରେ ଆପଣଙ୍କ ଜୀବନରେ ତୁଫାନ ଆଣିବା ପାଇଁ ଯାଉଛି। ଦେଖନ୍ତୁ, ମାର୍ଗୀ ହେବା ପୂର୍ବରୁ ଯଦି ଆପଣ ସମ୍ପର୍କକୁ ନେଇ ହେଉ କିମ୍ବା କର୍ମକ୍ଷେତ୍ରକୁ ନେଇ ହେଉ କିମ୍ବା ଯେକୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ଆପଣ ଚାହୁଁଛନ୍ତି ଏହି ସମୟ ମଧ୍ୟରେ ନିଅନ୍ତୁ ନାହିଁ। ଟିକେ ଆପଣ ଧୈର୍ଯ୍ୟ ରଖନ୍ତୁ ଏବଂ ତାପରେ ଆପଣ ଜୀବନରେ ନିଷ୍ପତ୍ତି ନେବା ବିଷୟରେ ଚିନ୍ତା କରନ୍ତୁ। ଦେଖନ୍ତୁ, ଆପଣଙ୍କର ଧୈର୍ଯ୍ୟ ସହିତ ଯଦି ଆପଣଙ୍କର କାର୍ଯ୍ୟକୁ କରନ୍ତି କିମ୍ବା ଆପଣଙ୍କର ବାଣୀକୁ ଜଗି ରଖି ଖୋଲନ୍ତି, ବିଶେଷ ଭାବରେ ଆପଣ କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି କିମ୍ବା କୌଣସି ଲୋକଙ୍କୁ ନେଇ, ବ୍ୟବସାୟକୁ ନେଇ, ଚାକିରିକୁ ନେଇ
କିଛି ଡିଲିଂ କରୁଛନ୍ତି କିମ୍ବା କୌଣସି ଜାଗାରେ ନିଜର ପକ୍ଷ ରଖିବାକୁ ପଡ଼ୁଛି, ତେବେ ନିଶ୍ଚିତ ଭାବରେ ଆପଣ ବାଣୀକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କାରଣ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହରେ, ବାଣୀର ଗୃହରେ ଶନି ବକ୍ରୀରେ ଅଛନ୍ତି, ଆପଣଙ୍କର ପାଟିରୁ କିଛି ଅଚାନକରେ ମଧ୍ୟ କିଛି ଏଭଳି କଥା ବାହାରି ଯାଇପାରେ ଯାହା ଆପଣଙ୍କ ସମସ୍ୟାରେ ପକାଇବା, ଯାହା ଆପଣଙ୍କ ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିବ ଏବଂ ସେଥିପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏବଂ ଦେଖନ୍ତୁ, କିଛି କୁମ୍ଭ ରାଶି ବ୍ୟକ୍ତିଙ୍କର ଜୀବନରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ ଯେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଜଲ୍ଟ ମଧ୍ୟ ମିଳିଯାଏ। କିଛି ନୂଆ ଝାମେଲା ସୃଷ୍ଟି କରିଦେବ କିମ୍ବା ତାଙ୍କ ଦ୍ୱାରା ଅଜାଣତରେ ଭୁଲ କଥା ବାହାରି ଯିବା ପାଇଁ ଗଣ୍ଡଗୋଳ ଘରେ ମଧ୍ୟ ପରିସ୍ଥିତି ସୃଷ୍ଟି କରିଦିଅନ୍ତି। ସେଥିପାଇଁ ଆପଣଙ୍କୁ ବାଣୀ ଉପରେ ଆପଣଙ୍କୁ ବହୁତ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, କିଛି ଅଶୁଭ ସହିତ ମଧ୍ୟ କିଛି ଶୁଭ ପ୍ରଭାବ ମଧ୍ୟ ଶନିଦେବ ଆପଣଙ୍କୁ ପ୍ରଦାନ କରିବେ ଏବଂ ସେହି ଶୁଭ ପ୍ରଦାନ ହେଲା, ଯଦି ଆପଣ ନିଜ ପାଇଁ କିଛି ଜିନିଷ କିଣିବା ପାଇଁ ଚାହୁଁଥିଲେ, ବହୁତ ଦିନ ଆଗରୁ ଆପଣ ଭାବି ରଖିଥିଲେ ଏବଂ କିଣିବେ ବୋଲି ଚିନ୍ତା କରୁଥିଲେ, ବିଶେଷ ଭାବରେ ଗାଡ଼ି, ବାଇକ୍ କିମ୍ବା କୌଣସି ଘର ପାଇଁ ବଡ଼ ଜିନିଷ ଏଭଳି କିଛି ଯଦି ଆପଣ କିଣିବା ପାଇଁ ଚାହୁଁଥିଲେ, ଏହି ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିବ। ତା ସହିତ ମନେ ରଖନ୍ତୁ ଯେ ଆପଣଙ୍କର ଶନି 7.5 ମଧ୍ୟ ଚାଲିଛି ଏବଂ ଅନ୍ତିମ ଚରଣରେ ଅଛନ୍ତି ଏବଂ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହରେ ରହିଛି, ଅଷ୍ଟମ ଗୃହରେ ମଧ୍ୟ ରହିଛି ଏବଂ ଏକାଦଶ ଗୃହରେ ମଧ୍ୟ ରହିଅଛି। ତେଣୁକରି ନଭେମ୍ବର 28 ପୂର୍ବରୁ ଆପଣ ମାଙ୍କର ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଦେବ। ତା ସହିତ ଦେଖନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଜିରୋକୁ ଆସିଯାଇଛନ୍ତି ଏବଂ ଆପଣଙ୍କ କରଜ ମଧ୍ୟ ରହିଅଛି। ତେଣୁକରି ଏହି ନଭେମ୍ବର 28 ମଧ୍ୟରେ ଆପଣଙ୍କ ଜୀବନରେ ଅର୍ଥର ସମସ୍ୟା ମଧ୍ୟ ରହିବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟରେ ଏହି 28 ପର୍ଯ୍ୟନ୍ତ ବିଶେଷ ଭାବରେ କୌଣସି ବି ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବେ ନାହିଁ। ଯଦି ଆପଣ କର୍ମକ୍ଷେତ୍ରକୁ ଦେଖିବା, ତେବେ ମଧ୍ୟ ସେଠାରେ ଶୁଭ ଫଳ ଆପଣଙ୍କୁ ନ ମିଳିପାରେ। କିନ୍ତୁ ନଭେମ୍ବର 28 ତାରିଖ ପରେ ଯେବେ ଶନି ଆପଣଙ୍କର ମାର୍ଗୀ ହେବେ, ଦ୍ୱିତୀୟ ଗୃହରେ ଆପଣଙ୍କର ଆର୍ଥିକ ସ୍ଥିତି ଜବରଦସ୍ତ ପରିବର୍ତ୍ତନ ଦେଖାଦେବ। ଆପଣ ଅର୍ଥ ସଞ୍ଚୟ କରିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ ଏବଂ ଆପଣଙ୍କର ପୂର୍ବସ୍ଥ ପରିସ୍ଥିତି ରହିଥିଲା ସେଥିରେ ଧୀରେ ଧୀରେ ସୁଧାର ଆସିବ। ତେବେ ଆସନ୍ତୁ, ଗୁରୁଙ୍କର ଗୋଚର ଏବଂ ଗୁରୁଙ୍କର ମହାପରିବର୍ତ୍ତନ ହେବାକୁ ଯାଉଛି, ସେହି ବିଷୟରେ ଆଲୋଚନା କରିବା। ପ୍ରଭାବ ବିଷୟରେ ଦେଖିବା। ଦେଖନ୍ତୁ, ଗୁରୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି ଏବଂ 19 ଅକ୍ଟୋବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଗୃହରେ ଆସିବେ ଏବଂ କିଛି ଦିନ ପାଇଁ ସେହି ଗୃହରେ ରହିବେ। ପୁଣି ଥରେ ପଞ୍ଚମ ଗୃହକୁ 3 ଡିସେମ୍ବରରେ ବକ୍ରୀ ହୋଇ ଫେରିଯିବେ। ଦେଖନ୍ତୁ, ଏହି ବର୍ଷ ସବୁଠାରୁ ମାୟାବୀ ଗୋଚର ଗୁରୁ କରିବା ପାଇଁ ଯାଉଛନ୍ତି। ତାଙ୍କ ମାୟା ଆପଣଙ୍କର ଜୀବନରେ ଖରା ଛାଇ ଭଳି ପରିସ୍ଥିତି ସୃଷ୍ଟି କରିବ। ଦେଖନ୍ତୁ, ଏହି ଯେଉଁ 45 ଦିନ ଆପଣଙ୍କର ଷଷ୍ଠ ଗୃହରେ ରହିବେ, ମାନେ ଆପଣଙ୍କର ରୋଗ, ଋଣ, ଶତ୍ରୁ ଗୃହରେ ରହିବେ, ତା ସହିତ ଆପଣଙ୍କର ଧନସ୍ଥ ଓ ଲାଭସ୍ୟ ହୋଇ ଷଷ୍ଠ ଗୃହରେ ବିରାଜମାନ କରିବେ। ସେତେବେଳେ ଯଦି ଆପଣ କିଛି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଷଷ୍ଠ ଗୃହରେ ଗୁରୁ ରହିବେ, ଆପଣଙ୍କର ଖର୍ଚ୍ଚ ବଢ଼େଇବେ, କିନ୍ତୁ ଏହି ସମୟରେ ଆପଣଙ୍କର ଖର୍ଚ୍ଚଟି ସଠିକ ମାର୍ଗରେ ହେବ। ତା ସହିତ ଗୁରୁଙ୍କର ଦୃଷ୍ଟି ଯେହେତୁ ଦଶମ ଭାବରେ ରହିଛି, ଆପଣଙ୍କର ଯଦି ଶିକ୍ଷକତା କରିଛନ୍ତି କିମ୍ବା ବ୍ୟାଙ୍କରେ ଜବ୍ କରୁଛନ୍ତି, ନେତା ଅଛନ୍ତି, ପ୍ରଶାସନରେ ଅଛନ୍ତି, ତେବେ ଆପଣଙ୍କୁ ଏହି ସମୟରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ତା ସହିତ ଦେଖନ୍ତୁ, ରାହୁ ଏବଂ କେତୁ ଏହି 3 ମାସରେ ଆପଣଙ୍କର ପ୍ରଥମ ଗୃହରେ ଏବଂ ସପ୍ତମ ଗୃହରେ ବିରାଜମାନ କରିବେ। ତେଣୁକରି ଆପଣଙ୍କର ମନରେ ନକାରାତ୍ମକ ଚିନ୍ତାଧାରା ଆସିପାରେ।
ଆପଣଙ୍କର ମନରେ ସନ୍ଦେହ ବୃଦ୍ଧି ହୋଇପାରେ। ଦେଖନ୍ତୁ, ଆପଣଙ୍କର ସମ୍ପର୍କରେ ଏହିଭଳି ପରିସ୍ଥିତି ସୃଷ୍ଟି କରିବ ଯେଉଁଥିରେ ଆପଣ ଅକାରଣରେ ମଧ୍ୟ ସନ୍ଦେହ କରିବେ ଏବଂ ଏହି ସନ୍ଦେହ ସମ୍ପର୍କ ମଧ୍ୟରେ ବହୁତ ଅଧିକ ପାଚେରୀ ମଧ୍ୟ ସୃଷ୍ଟି କରିବ। ସେଥିପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ନଭେମ୍ବର ମାସ 2 ତାରିଖ ଠାରୁ ଶୁକ୍ର ଆପଣଙ୍କର ଭାଗ୍ୟ ଗୃହକୁ ଯିବେ। ମାନେ ଏହି ବର୍ଷ ସବୁଠାରୁ ବହୁତ ଅଧିକ ଶୁଭ ସମୟ ରହିବ ଏହି ନଭେମ୍ବର ମାସ। କାରଣ ନଭେମ୍ବର ମାସରୁ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବଡ଼ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନଭେମ୍ବର ମାସଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏହି ନଭେମ୍ବର 2 ତାରିଖ ପରେ ଠାରୁ ଆପଣ ଦେଖିବେ ଆପଣ ଜୀବନରେ ନିଶ୍ଚିତ ଭାବରେ ଶୁଭ ପରିବର୍ତ୍ତନ ଆସିବ। ସବୁ ପରେ ଦେଖନ୍ତୁ, ଏହି 3 ମାସରେ ଆପଣଙ୍କର ଅଶୁଭକୁ ଦୂର କରି ଶୁଭାଶୁଭ ବୃଦ୍ଧି ହେବ। ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଭିଡ଼ିଓଟାକୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଭଳି ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।